ଆଜି ଆମେ କରିବୁ ମାଛ ଝୋଳ। ବଜାରରୁ ନେଇ ଆସିଲୁ ମାଛ, ତାକୁ ଭଲ ଭାବରେ ଧୋଇ ତା ଉପରେ ଦେଇଦେବୁ ଲୁଣ ଆଉ ହଳଦୀ। ଯେତିକି ପରିମାଣରେ ହଳଦୀ ଆଉ ଲୁଣ ଦରକାର ସେତିକି ଦେବୁ। ତା ଉପରେ ଆମେ ଦେଇଦେବୁ କିଛି ସୋରିଷ ତେଲ। ଏସବୁ ସାମଗ୍ରୀକୁ ମାଛ ଉପରେ ଦେଇ ସାରିବା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବୁ। ଏମିତି ଗୋଳେଇବୁ ମାଛ ଯେମିତି ହେଇଯିବ ହଳଦିଆ। ମାଛକୁ ଭଲ ଭାବରେ ଗୋଳେଇ ସାରିଲା ପରେ କିଛି ସମୟ ପାଇଁ ତାକୁ ଘୋଡ଼ଣି ଦେଇଦେବୁ। ଏବେ ଦେଖନ୍ତୁ ମାଛକୁ ଭାଜିବା ପାଇଁ ପ୍ରଥମେ କଡ଼େଇକୁ ଭଲ ଭାବରେ ଗରମ କରି ସେଥିରେ ଦେଇଦେବୁ ତେଲ। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ତେଲକୁ ଆମେ ଏପଟ ସେପଟ କରିଦେବୁ। ତେଲ ଗରମ ହୋଇସାରିଲା ପରେ ଗୋଟିଏ ଗୋଟିଏ ମାଛ ଆମେ ତେଲରେ ଦେଇଦେବୁ। ମାଛ ଗୁଡ଼ିକ ଗୋଟିଏ ପଟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ମାଛ ଗୁଡ଼ିକ ଗୋଟିଏ ପଟ ଦେଖନ୍ତୁ ଆମର ହେଇଗଲାଣି। ଏବେ ଆମେ ଭଲ ଭାବରେ ତାକୁ ଅନ୍ୟ ପଟକୁ ପାଲଟେଇ ଦେବୁ। ଏମିତି ଆମେ ଏପଟ ସେପଟ କରି ମାଛ ଗୁଡ଼ିକୁ ଭାଜି ନେବୁ। ଏବେ ଦେଖନ୍ତୁ ଆମ ମାଛ ହେଇଗଲାଣି। ଏବେ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବୁ। ଏମିତି ଭାବରେ ଆମେ ସବୁ ମାଛ ଗୁଡ଼ିକୁ ଭାଜି ନେବୁ। ଏବେ ଆମେ ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେଇଛୁ। ଦେଖନ୍ତୁ ଆମ ମାଛ କିପରି ସୁନ୍ଦର ଦେଖାହେଉଛି। ଏବେ ଆମେ ମସଲା ପାଇଁ ଗୋଟିଏ ପାତ୍ରରେ 2ଟି ଟମାଟୋ 2ଟି ପିଆଜକୁ ଭଲ ଭାବରେ ଧୋଇ ନେବା। ଏବେ ଆମେ ପିଆଜକୁ ଭଲ ଭାବରେ ସଫା କରିଦେବା। ଏବେ ଆମେ ପିଆଜକୁ ସରୁ ସରୁ କରି ଭଲ ଭାବରେ କାଟି ନେବା। ଏବେ ବିଲାତିକୁ ଭଲ ଭାବରେ ଆମେ ଛୋଟ ଛୋଟ କରି କାଟି ନେବା। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବା ଏବଂ ଗୋଟିଏ ଲଙ୍କାକୁ ବି ଛୋଟ ଛୋଟ କରି କାଟି ନେବା। ମାଛ ଭାଜିଥିବା ତେଲରେ ଆମର ମସଲା ପ୍ରସ୍ତୁତ କରିବା। ତେଲ ଗରମ ହୋଇସାରିଲା ପରେ ଗୋଟେ ତେଜପତ୍ର ଦେବା। ଏବେ ଆମେ ତେଲରେ କଟା ହେଇଥିବା ପିଆଜକୁ ପକାଇ ଦେବା। ପିଆଜ ସହିତ ତେଲକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ପିଆଜରେ ପକାଇବା କଟା ହେଇଥିବା କଞ୍ଚା ଲଙ୍କା। ପିଆଜ ଟିକେ ନାଲି ହେଲା ପରେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟକୁ ମଧ୍ୟ ଭଲ ଭାବରେ ଆମେ ମିଶାଇ ନେବା। ଏମିତି ଭାବରେ ଆମେ ମସଲାକୁ ଏପଟ ସେପଟ କରିଦେବା, ନହେଲେ ସେ କଡ଼େଇରେ ଲାଗିଯିବ। ଏବେ ଆମେ ମସଲାରେ ହଳଦୀ ଗୁଣ୍ଡ ପକାଇଦେବା ଆଉ ତାକୁ ଏପଟ ସେପଟ କରି ଭଲ ଭାବରେ ମିଶାଇ ନେବା। ମସଲା ଆମର ଲାଗିବାକୁ ଲାଗିଲାଣି, ତେଣୁ ଆମେ ଦେଇଦେବା କିଛି ପାଣି। ଏବେ ଆମେ ଦେବା ଗରମ ମସଲା ଫିସ୍ ମସଲା ଦେଇ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମ ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ମସଲାରେ କିଛି କଟା ଟମାଟୋକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ପକାଇଦେବା ତାପରେ କଟା ଧନିଆ ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ କିଛି ପାଣି ଦେଇ ତାକୁ ଢଙ୍କେଇ ନେବା। ଏବେ ଆମର ଟମାଟୋ ସିଝିବାକୁ ଲାଗିଲାଣି। ଆମେ ଏପଟ ସେପଟ ଟିକେ କରି ପୁଣି ଆଉ ଥରେ ଢଙ୍କେଇ ଦେବା। ଏବେ ଦେଖନ୍ତୁ ଆମର ମସଲା ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ କିଛି କଟା ଆଳୁକୁ ଦେଇଦେବା। ମସଲା ହେବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଦେଖନ୍ତୁ ଆମ ମସଲା ହେଇ ଆସିଲାଣି। ଏବେ ଆମେ ମସଲାରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲାଣି, ତେଣୁ ଆମେ
ଭଜା ହୋଇଥିବା ମାଛକୁ ଏବେ ପାଣିରେ ପକାଇଦେବା। ପ୍ରସ୍ତୁତ ହୋଇଗଲାଣି ଆମର ମାଛ ଝୋଳ। ଉପରେ ପକାଇଦେବା କିଛି ଧନିଆ ପତ୍ର, ଗରମ ମସଲା। ଏବେ ରେଡ଼ି ହୋଇଗଲା ଆମ ମାଛ ଝୋଳ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।